ଏଇଟା ଆମେ ଯାଉଛୁଁ ଯେ ଯାଉଛୁଁ ଯେ ଯାଉଛୁଁ ନ ଆଉ କେତେ ଦୂର ଯାକ ଯିମୁ ଆଉ କେତେ ଉପର ଯାକ ଯିମୁ ଭାବିଛୁଁ, ପୁରା ଉପର ଟିପି ଯାକ ଯିମୁ ବୋଲି ଭାବିଛୁଁ। ଦେଖୁଁ କାଣା ହଉଛେ ଯେ ଆଗ୍କେ। ଏଇଟା ଯାଉଛୁଁ ଯେ ଯାଉଛୁଁ ଯେ ଯାଉଛୁଁ ନ ବାଟେ ଗୋଟେ ପୁରା ଦେଖୁଛେ ଲମ୍ବା ପାଇପ୍ ପକା ହେଇଛେ। ଏଇଟା ପାନ୍ ଯାଇଛେ ଉପରୁ କି ଆଉଛେ ଉପରୁ ଯେ କହିନି ପାରୁଁ। ଆଉ ଦେଖୁଛନି ବନେ ବେଲ ହେଲାନ, ଏଇଟା ବନେ ଧୂର ହେଲାନ, ଚାଲତେଲ ଯାଉଛୁଁ ଯାଉଛୁଁ ଆରୁ ପୁରା ନାଇଁ କହନ ହାଲତ ବ୍ୟାଣ୍ଡ। ଆଗ୍କେ ଦେଖ କେତେ ଦୂର ପହଞ୍ଚିମା ଫେର ଯେ। ଓ ଭାଇ ହାତେ ଦେଖ ଆମର ଜିନିଷ୍ଟେ ଦିଶ୍ଚେ ପୁରା ପୁରି ୱାଟରଫଲ୍ଟେ, ଯେନ୍ଟାକି କପିଲ ଧାର ନାଁରେ ପ୍ରସିଦ୍ଧି ହେଇଛେ, ପ୍ରସିଦ୍ଧ ହେଇଛେ ନାଇଁ କେଁ। ବେସ୍ ଆଉ ଭାଇ ତାର ପାଖ୍କେ ଆର୍ କେତେବେଲେ ଲାଗ୍ବା ଦେଖ୍ମା। ଆଗ୍କେ ଇଟା ଦେଖ କେନ୍ତା ବଢ଼ିଆ ଗୋଟେ ପାର୍କରେ ସଜାସୁଁ ବାଗିର ଗଛ୍ଟେ। ଆଉ ଏନ୍ତା ଗଛ୍ ମାନକେ ତ ଇମାନେ ନେଇକରି ଯାଏସନ୍ ଆଉ ହେଟା କରସନ୍। ବହୁତ ବଢ଼ିଆ ଦିଶ୍ଚେ ଦେଖୁଛ, ପୁରା ଜବରଦସ୍ତ କିଛୁ ନାଇଁନ, ଖାଲି ଗଛ ଏନ ହେଲେ ପତର ଏତେ ବଢ଼ିଆ ଦିଶ୍ଚି ଯେ କସମ୍ ସେ ଦେଖୁଛ। ଡଙ୍ଗର ଚଢ଼ି ଚଢ଼ି ହାଲତ ବ୍ୟାଣ୍ଡ ହେଇଗଲାନ। ଏଇଟା ସବୁ ଏଇଠାନେ ଟିକେ ରେଷ୍ଟ କରୁଛୁ ଆରୁ ଆବାଜ ତ ଜାଣି ହଉଥିବା ପାଖକେ ପହଞ୍ଚୁଛୁ ଭାଇ ଲାଗୁଛି। ଆଉ ବି ବହୁତ ଠାର ଚଢ଼ ଚଢ଼ବାର ଅଛି। ଫାଇନାଲି ପହଞ୍ଚି ଗଲୁ ଆମର ଅଧା ଡେଷ୍ଟିନେସନ୍କେ। ଆଉ ଦେଖ ଏଇଟା ଆମେ କପିଲ ଧାର ଡେଗି କରି ଆଉ ଉପରକେ ପଲେଇ ଆସୁନ ନ ଏଇଟା। ଆଉ ମୁଇଁ ଜାଗାର ମ୍ୟାପ୍ ଲୋକେସନ୍ଟେ ବି ଦେଇଦେଉଛେ। ଆବେ ୟାର ତମେ ମାନେ ଯେତେ ଅଛ ସବ ଶୁଣିଥିବ ଯେ କପିଲ ଧାରର ପ୍ୟାନ୍ ଯେନ୍ ଝରନ୍ ପ୍ୟାନ୍ ହଉଛେ ଗୋଟେ ଆମ ଗଛର ବୁନ୍ତଲୁ ବାହାରୁଛେ ବୋଲସନ୍, ହେଲେ ସବୁ ଠକ କଥା ହେଟା। ଏଇଟା ଦେଖ ଜାଗା ଜାଗା କେନ୍ତା ପ୍ୟାନ୍ ଝରୁଛେ ଆଉ ପୁରା ଦେଖୁଛ ଏଇଟା। ଆଉ ଏନ୍ତା ଏଇଟା ଏଇଟା ଯାଇକରି ଗୋଟେ ଜାଗାରେ ଜମା ହେଇଯାଉଛେ ଆଉ ସବୁ ଗୋଟେ ଜାଗାରେ ହେଟା ହେଇକରି ତାର ମାନେ ଦେଖ କେନ୍ତା ଏଇଟା ସବୁ ଜାଗା ଜାଗା ଏଇଟା ଦେଖ ଏଇଠାନେ ତ କିଛି ନିନ ଏଇଟା ସବୁ ଜାଗା ଜାଗା ଝରନ୍ ପ୍ୟାନ୍ ତାର ମାନେ ଝରୁଛେ ପ୍ୟାନ୍ ଆଉ ଏ ସବୁ ଜିନ୍ ଜାଗା ତାର ମାନେ ପ୍ୟାନ୍ ଏଇଟା ଯାଇ ଯାଇ ଗୋଟେ ଜାଗାରେ ଠୋଲ ହେଉଛେ ଆଉ ଏଇଟା ହେଉଛେ ତାପରେ ଝରନ୍ରେ ମେସି ଗଲେ ବଡ଼ ଆକାରରୁ ପ୍ୟାନ୍ ମେସିଲେ ହେଟା ଲୋକ କହସନ୍ ସଭିଏ ଯେ ଆମ ଗଛର ବୁନ୍ଦନୁ ବାହାରୁଛେ ହେଟା ସବୁ ଠକ କଥା। ଝରନ୍ର ପ୍ୟାନ୍ ଯଦି ତାର ମେନ୍ ଜାଗାକେ ଯିମା ବେଲେ କେନ୍ସି ନ ନିପଉଁ ଆଉ ଯେ ନ ଦେଖ୍ବ ସେଠାନେ ଟିକେ ଟିକେ ଝରୁଛେ ନ ଭଲ୍ସେ ଯଦି ଫୋକସ୍ କର୍ମା ବେଲେ ଏଇଟା ଦେଖ ଫୁଲ ଗଛ୍ଟେ ବି ଅଛେ କେତେ ବଢ଼ିଆ ଦିଶ୍ଚେ ଏଠାନେ ଡଙ୍ଗର ଉପରେ ଆଉ ଦିଶେ ଯେ ମଲ୍ଲି ଫୁଲ ଦେଖେ ନାଇଁ। ଏଇଟା ଦେଖ ଭାଇ ଇନ ଅଛେ ଗୁଫା ଗୋଟେ ଏଇଟା ଆଉ
ଏଇଟା ଗୋଟେ ଗୁଫା ଅଛି ଆଉ ଏଇଟା ଗୋଟେ କି ତାର ମାନେ ବଢ଼ିଆ ସୁଇମିଂ ପୁଲ୍ ବା ଗାଧବାର ଜାଗାଟେ ଅଛି ଯେଠାନେ ଦେଖୁଛ ପୁରା ତାର ମାନେ କେତେ କ୍ଲିୟର ହଉ ପ୍ୟାନ୍ ମା କେତେ ବଢ଼ିଆ ଲାଗୁଛେ ଦେଖୁଛ ଦେଖବାର ଲାଗି ବି ଏଇଟା ପୁରା ଉପରେ ଏଥିର ଲୋକେସନ୍ ବି ମୁଇଁ ମ୍ୟାପ୍ର ଛାଡ଼ି ଦେଉଛେ ବିଶ୍ୱାସ କରବ ଏଇଟା ଆମ ଗଛ ଗୋଟେ ଦେଖ କେଡ଼େଟା ଗୋଟେ ଦେଖ ଖତରନାକ ଦେଖ ଏଇଟା ଏତେ ବଡ଼ ଏଇଟା ଗୋଟେ ଦେଖ କେତେ ଲମ୍ବା ସେଇଟା ଲମ୍ବା ଦିଶଟା ସବୁ ଆମଟାଙ୍କ ମନେ ପଡ଼ିଛି ଏଇଟା ମାଙ୍କଡ଼ମାନଙ୍କର କମାଲେନ ଛୋଟ ବଡ଼ କରି ଗାଧବାର ଜାଗା ମାନେ ପୁରା ଜବରଦସ୍ତ ଜବରଦସ୍ତଟା ମାନେ ଅଛି ସବୁ ମା ଦେଖୁଛ ଇଟା ଦେଖ ସେ ଟିକେ ପ୍ୟାନ୍ ଯେନ୍ ବାହାରୁଛି ଏଇଟା ଇ ପ୍ୟାନ୍ଟା ପୁରା ତଲକେ ଯାଇକରି ଯେନ୍ ବଡ଼ ଆକାର ହେଇଯାଉଛେ ଯେ ନାଇଁ କହନ ଏଇଟା ଦେଖୁଛ ଏଇଟା ହେଉଛି ଆମ ଗଛର ଚେର ପରେ ପୁଆ ଲେକିନ୍ ସବୁ ମିଚ୍ କଥା ଏଇଟା ଏନ୍ତା ଟିକେ ଟିକେ ଜାଗା ଜାଗା ବାହାରି ବାହାରି ଏଇଟା ସବୁଠାନେ ଏଇଟା ବାହାରି ବାହାରି ଏନ୍ତା ଯାଉଛେ ରହୁଛେ ଆମେ ଇହାଦେ ପୁରା ଡଙ୍ଗର ଉପରେ ପୁରା ପୁରି ଟିପି ଥିନ୍ ହିଲ୍ରେ ନୂଆ ଜିନିଷ ଦେଖବାର୍କେ ମିଳିଲା ଏ ଦେଖ ମୌସମ୍ବି ଫଲ୍ ଏଇଟା ଯେନ୍ଟାକି ଫଲିଛେ ଗଛ ଏଇଟା ଏଇଟା ଦେଖୁଛ ହଁ ଏଇଟା ଆଉ ବି ଫଲିଛେ ଜାଗା ଜାଗା ଯେଉଁଟାକି ଧରିଆରେ ଅଛେ ବୋଧେ ନା ଦିଶେ ଆ ଦେଖ ଆଦେ ଏଇଟା ଆଉ ଏଠାନେ ବହୁତ ଅଛି ଏଇଟା ଦେଖୁଛ ଗୋଲ ଗୋଲ ଜଣା ପଡ଼ୁଥିବା ଚାଲ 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 ପାଖେ ପହଞ୍ଚି ଭୀମ ଖୋଲ କି ଭୀମ ବାଟି ଯେ ଏ ଚୁପଚାପ ରଣ ଥେଇ ବି ପାରେ ଯେନ୍ତା ଅଛି ଜାଗା ବୋଲେ ଆଉ କାଣା ଥିବା ବି ପ୍ୟାନ୍ କୁଡ଼ି କିଛୁ ନି ନ ତ ମେଢ଼ା ମୁଢ଼ି ଧରିଥ ମେଢ଼ା ମୁଢ଼ି ଧରିଥ ଘିଚିବ ନ ମେଢ଼ା ଏଇଟା ବଡ଼ ଖୋଲ ଅଛେ ଏନ୍ତା ଡେଞ୍ଜର ଜାଗା ଏଇଟା ଆଉ ଏଇଟା ଆମେ ବାହାରମା ଇହାତେ ଠିକ ଗୁଫା ଭିତରୁ ଦେଖୁଛ ପୁରା ତାର ମାନେ କେନ୍ତା ବଢ଼ିଆ ଲାଗୁଛେ ଆଉ ଏଇଟା ସାପ ଠାନେ ବାବୁନେ ସେଲ୍ଫି ହଉଛନ୍ ଫଟୋ ହଉଛନ୍ ଲେକିନ୍ ବହୁତ ମଜା ଲାଗ୍ଲା ବହୁତ ଭଲ ଲାଗ୍ଲା ଏଇଟା ଦେଖ ପୁରା ଟିକରା ହେ ଟିକରା ହେ ସବୁଆଡ଼େ ପୁରା ଟିକରା ହେନ ଫାଇନାଲି ଆମେ ଅଛୁ ପୁରା ଟିପିରେ ହିଲ୍ରେ ଏଇଟା ଦେଖୁଛ ପଡ଼ିଆ ହି ପଡ଼ିଆ ମଜା ଲାଗୁଛେ ବହୁତ ଭଲ ଲାଗ୍ଲା ମେହନତ ରଙ୍ଗ ଲତା ହେ ଜରୁର ୟାର ଆଗକେ ଯାଉ
ए इरा गुटे काना गुटे देख ए नुआ जिनिस टे बोरा खाले हे बोरा खाल न कोना पले नि मारन गेटा की तो बोरा खाल कसन दे ए पड़ी गला हम घिची नि पारु न तोरा के नि जो बेसी ले बोरा खाल कसन यहाँ पर छह पुलिस जी देखो देखो जा आउट आउट पखन मे के रखी छन सब निज निज छाप छाणी छा देखु कि पूरा निज निज कमाल देखे छन ये जा आगे देख भाईटा पखन मन के तार तार बोले लदी छन बाउंड्री बना है सीटा ये वाह काना इटा जेतकी तार माने ना रे पिले ए जेतकी पखन इडा रखा हिचे कि नहीं सब लोग जदि काथी तीन हंता थुआ थुआ गले गुटे बिल्डिंग बनी सारता न सोले इडा देखो तो ट्रैक्टर गला भाई दिसछे रास्ता थी जे हैं इदो वा एतकी फाइन जगह इटा तुझे कहना है कि जीवन में चल चल के दिन जा फाइनाली पहुँचे आलू रोजा घर देखु सामना थे साइड रे दिशु दुआ भांगी जी छे गज गुटे के जिंदा पुड़े दी छे ना दुकान मने हसी था घेड़ा धरता
इधर तक कुछ भी हो सकता है, कुछ भी हो सकता है भीतर। मेरा मुड़ी धरी था इधर रोजा घर कहूँ जाओ यहाँ पैरमा भीतर के धीरे धीरे राजा घर की देखो देखो हो कहाँ भाई सीमेंट कंक्रीट है घरे पखन मैंने राजा घर छा भांगी जी मेला ही गला रुगड़ी पाटी थे बेड़ा मैंने पखन मैंने देछन ईट मैंने देछन हाँ सीमेंट थी बना इटा आग कालो रजा टाइम सीमेंट थी भेल आविष्कार होता ना सीमेंट रमणी हाँ देख सब सीमेंट प्लास्टर प्लास्टर है हाँ यहाँ सही पखन मैंने कटा है ओहो पड़बो देखे के बोर्डे पूरा जिनटा है पूरा बोर्ड रोजा घर बाघ बुका गुटे आसले क्या बोलवा बाघ ही हा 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 ही हा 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 करवा कबरे क्या बोलवा खेसारो तुम खाइम खवा जगले तुम्हें पहला कोदर खेसारो तापरे मु तुम के उनके खाइम बोलवा लेकिन हमें उल्टा करमु का करमु बाघ के चिरी फाड़ी करी लाटन लुटा सब इंजो काटी गुटा करी इनो खेमो रेस सुन नहीं नहीं दूसरे काम कर मां सुनो ए सुनो पहला कनी रमणी के कनी तुलेश्वर मुई चारे गुणा के धर्म और झोले करी तो टीवी नो फेंके देमो सीधा कपिल धार पड़वा तार परे डॉक्टर के हमरा धर्मु से टुआल जेना गुरासन नि हमरा तो गोर के धरबू गुराबू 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 किनराबू ठीक रहबू जे सीधा डुगरी पाली एक नि तमे केना कर हम दुटा गाड़ी नै करिजु ना हम दुटा गाड़ी नै करिजु मु निगा केना मजा लाव के घुड़ घुड़े दमु ठीक है वरना के ठीक हो जाए हाथ की कहन जदि इन गोटे टुकेलटे अचानक मिलीगला लाल शाढ़ी पिंधी करी आरो कहीं जो सब बाबू मैंने मत भी सांगे नहीं कर जब बेला मत भी नहीं कर चलो ब्रदर बोले ये जगान पहला जदि अकस्मात गोटे देखना भूटे भूत नहीं से तार मैंने पहला पीट दी दी तीन बार पूरी क्या लगी क्या कर लगी पहला पीट दे इन इन आवाज से गुफा